Happy birthday to you. Happy birthday to कहाँ भाई आउने आगु you. Happy birthday dear Bobby. Happy birthday to bang the first. Kamu kayak gimana? Kamu dulu deh. Tapi ginti kita baca. ଭଲ ହଉଛି ବଢିଆ ଚାଲ ଚାଲ କି କାମ ଗିଫ୍ଟ ଆଣି ଦିଅ କେବେ ଆସୁନ ଆସ ମୁଁ ହେଲା ଏଟା କଣ ଗିଫ୍ଟ ସବୁବେଳେ କଥା ଦେଇ ମୋ ପାଇଁ ପାଉଁଜି ଆଣି ଦो ଥ୍ୟାଙ୍କ ୟୁ ପିନ୍ଧି ହେଲା ଥ୍ୟାଙ୍କ ୟୁ ଏଟା ନିଅ ତମ ପାଇଁ ଆଣିଛି ସ୍ପେଶାଲ ଡିଜାଇନ ମନୀଷ ମଲ୍ହୋତ୍ରାଠୁ ନିଅ ନାଇଁ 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 ଦେଖା ଦେଖା କଣ ନାଇଁ ନାଇଁ ରେ ଭୁଲ କହିଲି ସବ୍ୟସାଚୀ ସବୁ ସଜିରୁ କାଇଁ କାଢ ଟିକେ କାଢିକି ଦେଖ ଏଠି ପବିତ୍ର ୱାଓ ୱାଓ ବଢିଆ ପବିତ୍ର ଖାଇବା ମାଗୁଛି ଖାଲି ଦେଖ ଆଉ ଏଇଟା ବି ଜଣେ ଦେଇଛନ୍ତି ସେନ୍ସିଟିଭିଟି ବଢିଆ ହେଇଛି ଘଣ୍ଟାଟା ଆଉ ସେଇଟା ବି ଭେନ୍ୟୁସନର ନା ନା ଦେ ଭାଇ ଭାଇ ଧରି ଯାଇଛି କୁଡୁ କେ ଛାଡି ଗୋଟେ ଡ୍ରେସ୍ କୋଉଟା ତତେ ଭଲ ଲାଗୁଛି ଆଉ ତୋର ନା ମୋର କି କଣ ଭାଇ ବେଶୀ ଦୁ ହେଇଛୁ ଆଉ ହଁ ଆମକୁ ଦୁଇଟା ପିନ୍ଧୁ ଭାଇ କୁଡୁ ଧରି ଯାଇଛି ଟି ସାର୍ଟ ଏଇଟା ତୋର ହେଲା ବାସ୍ ଥ୍ୟାଙ୍କ ୟୁ ସମସ୍ତଙ୍କୁ ଥ୍ୟାଙ୍କ ୟୁ ବାସ୍ ଆଉ ଆପଣ ମାନେ ଯଦି କଣ ଦେବାକୁ ଚାହୁଁଛନ୍ତି ମୁଁ ଫୋନ ପେ ସ୍କାନର ଦେଇଦେଇଛି ତାଇରେ ଟଙ୍କା ଲେଖା ପଠେଇଦେବେ ଦେଖନ୍ତୁ ଭାଇ କେମିତି ରାହୁଠୁ ବଳ ମତେ କିଛି ଖାଉନି ମୁଁ କାଟି ଦେଇଛି ଖାଇଦେଲା ମୁଁ କାଟି ଉଠୁ ମୋ ସହ ଡାକିଥିଲେ ମୋ ସାଇ ନଥି